ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଏହି ଚ୍ୟାନେଲର ସମସ୍ତ ସମ୍ବାଦ ଗୁଡିକ ତଥ୍ୟ ଭିତ୍ତିକ ଓ ସତ୍ୟ ଉପରେ ଆଧାରିତ, ତେଣୁ ଏହି ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ବ୍ୟାଙ୍କ ଆଗରେ ସୁଭଦ୍ରା ପାଇଁ ଅସମ୍ଭବ ଭିଡ, ଟଙ୍କା ପାଇଁ ଲାଗିଛି ଲମ୍ବା ଲାଇନ। ଖାଲି ଟଙ୍କା ଉଠା ନୁହେଁ, ଆଧାର ଅପଡେଟ୍ ପାଇଁ ମଧ୍ୟ ଜନସେବା କେନ୍ଦ୍ର ଆଗରେ ଲୋକମାନେ ଗହଳି ଜମାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 25,11 ଜଣ ମହିଳାଙ୍କୁ ଟଙ୍କା ମିଳିଛି। ଆଜି 20 ତାରିଖରେ ମଧ୍ୟ ବହୁ ମହିଳାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଛି, ତେଣୁ ଅନ୍ୟମାନେ ମଧ୍ୟ ଶୀଘ୍ର ଏହି ଯୋଜନାର ଲାଭ ପାଇବାକୁ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5,000 ଲେଖାଏଁ ଟଙ୍କା ପ୍ରଦାନ କରାଯାଇଥିଲା ବେଳେ ଏହି ଟଙ୍କା ଉଠାଇବାକୁ ଏବଂ ଅନ୍ୟମାନଙ୍କ ମୋବାଇଲକୁ ମେସେଜ୍ ଆସିନଥିବାରୁ ବ୍ୟାଙ୍କ ଆଗରେ ଜମୁଛି ଅସମ୍ଭାଳ ଭିଡ଼। ସକାଳଠାରୁ ସନ୍ଧ୍ୟା ଯାଏଁ ଅଖିଆ ଅପିଆ ରହି ଲାଇନ୍ରେ ଛିଡ଼ା ହେଉଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲା ଭୋଗ୍ରାଇ ବ୍ଲକର ଚନ୍ଦନେଶ୍ୱର ଶାଖାସ୍ଥିତ ଷ୍ଟେଟ୍ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଆଦିରେ 18 ପଞ୍ଚାୟତର ଲୋକଙ୍କ ଆକାଉଣ୍ଟ ଥିବାବେଳେ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବ୍ୟାଙ୍କ ଖୋଲିବା ପୂର୍ବରୁ ମହିଳାମାନେ ଲାଇନ୍ ଲଗାଉଛନ୍ତି, କିଏ ଟଙ୍କା ଉଠାଇବା ପାଇଁ ଆସୁଛି ତ ଆଉ କିଏ KYC ଏବଂ ମୋବାଇଲ୍ ଲିଙ୍କ ପାଇଁ ଧାଡ଼ିରେ ଛିଡ଼ା ହୋଇଛି। ତା ସହିତ ସୁଭଦ୍ରା ଟଙ୍କା ପାଇବା ପାଇଁ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରାୟ 5 ଦିନ ହେବ ଏଭଳି ଭିଡ଼ ଜମୁଥିବାରୁ ଅନେକ ମହିଳା KYC ଅପଡେଟ୍ କରିନପାରି ଫେରିଯାଉଛନ୍ତି। ଯଦିଓ KYC ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ତଥାପି ଲୋକେ କୌଣସି ରିସ୍କ ନ ନେଇ ଏବେଠୁ ଏହାକୁ ଅପଡେଟ୍ କରିବାକୁ ଭିଡ଼ ଜମାଉଛନ୍ତି। ମାତ୍ର ବ୍ୟାଙ୍କ କର୍ମଚାରୀ ଶୃଙ୍ଖଳାର ସହିତ କାର୍ଯ୍ୟରେ ନିୟୋଜିତ ଥିଲାବେଳେ ଦୀର୍ଘ ସମୟ ଗରମରେ ବ୍ୟାଙ୍କ ପରିସରରେ ଛିଡ଼ା ହୋଇ ଲୋକେ ଅତିଷ୍ଠ ହୋଇ ବ୍ୟାଙ୍କ କର୍ମଚାରୀଙ୍କୁ ଠେଲାପେଲା କରି ମାଡ଼ ମାରିବାକୁ ମଧ୍ୟ ପଛାଉନାହାନ୍ତି। ଚନ୍ଦନେଶ୍ୱର ଷ୍ଟେଟ୍ ବ୍ୟାଙ୍କରେ ଏଭଳି ଘଟଣା ଘଟିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ବାଧ୍ୟ ହୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତାଳସାରି ସାମୁଦ୍ରିକ ଥାନା ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ହେଁ ଲୋକଙ୍କ ଅସ୍ଥିରତା ଆଗରେ ପୋଲିସ ମଧ୍ୟ ନାକେଦମ ହେଉଥିବା ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ପ୍ରଶାସନ ଗ୍ରାମାଞ୍ଚଳକୁ ଯାଇ ଲୋକଙ୍କୁ ସଚେତନତା କରିବା ଲାଗି ସାଧାରଣରେ ଦାବି ହେଉଛି। କେତେବେଳୁ ଛିଡ଼ା ହେଲେଣି? ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି, ଏବେ 12 ବାଜିଲାଣି। କ'ଣ ସମସ୍ୟା ହେଉଛି ଏଠି ବ୍ୟାଙ୍କରେ? କ'ଣ ସମସ୍ୟାଟା କ'ଣ ହେଉଛି? କ'ଣ ଡେରିଟା? କ'ଣ ଡେରି? କ'ଣ ଡେରି ହେଉଛି? ବ୍ୟାଙ୍କ କହୁଛି ଏବେ ଲାଇନ୍ରେ ଯେଉଁମାନେ ଆସୁଛନ୍ତି ଲାଇନ୍ରେ ଧୀରେ ଧୀରେ ଛାଡ଼ୁ। ଆମେ ଧର ଅଭିଯୋଗ କରୁଛୁ ଯେ ରାସ୍ତା ପାଇଁ ଛାଡ଼ାଯାଉଛି, ସେମାନେ ଡିପୋଜିଟ୍ କରିବା ପାଇଁ ଆସୁଛନ୍ତି, ଆପଣମାନେ ବୁଝିଛ ସେମାନଙ୍କୁ ଛାଡ଼ାଯିବ, ସେଥିପାଇଁ ଆମ ଏ ବ୍ୟାଙ୍କକୁ ଆସିଲେ କ'ଣ କ'ଣ କାମରେ ଆସିଥିଲେ? କେତେବେଳକୁ ଆସିଲେଣି? ଗହଳି ଭିତରେ ଆଜି ତ ଲମ୍ବା ଲାଇନ୍ ଲାଗିଛି, ଗହଳି ଗହଳି ଲାଗିଛି, ଆଜି ତ ଗହଳି ଲାଗିଛି। 11 ବେଳେ ତ ବ୍ୟାଙ୍କ ପ୍ରବଳ ଭିଡ଼। ଏବେ କ'ଣ କରିବେ? ପିଲା ଶୋଇଗଲାଣି, ଛୋଟ ପିଲାକୁ ଧରି ଆସୁଛନ୍ତି। ଘର
ଘର ଚନ୍ଦନେଶ୍ୱର। କୁଆଡ଼େ ଆସିଥିଲେ? ଏଇ ବ୍ୟାଙ୍କକୁ ଡିବିଟି କରିବା ପାଇଁ ଆସିଥିଲି। କ'ଣ ସମସ୍ୟା ହେଇଛି? ସମସ୍ୟା ମାନେ ବ୍ୟାଙ୍କ ପଇସା ଆସୁନି, ଡିବିଟି ନକଲେ ପଇସା ଆକାଉଣ୍ଟକୁ ପଶିବନି, ସେଇଥିପାଇଁ ଦେଖନ୍ତୁ କେତେ କ'ଣ ଲାଇନ୍ ଲାଗିଛି। ଛୋଟ ଛୁଆକୁ ନେଇକି ଆସି ଦେଖନ୍ତୁ ପ୍ରଶାସନ ଉପରେ କିଛି ଇଏ ନାହିଁ, ଯେ ଛୋଟ ଛୁଆକୁ ଯେ ମାନେ ଆସୁଛନ୍ତି ତାଙ୍କୁ ତ ଛାଡ଼ିବା କଥା ନା, ଆଉ 3 ଘଣ୍ଟା ହେଲାଣି ମୁଁ ଏଇଠି ଛାଡ଼ୁଛି। ଯଦି କହିଲାକୁ କହୁଛନ୍ତି ଅଫିସର ମନା କରୁଛନ୍ତି ଚାଡ଼ିବା, ଭିତରକୁ ଚାଡ଼ିବା ପାଇଁ ମନା କରୁଛନ୍ତି, ଏଇଟା ସିଷ୍ଟମ। ବାକି ଗରମ କଥାଟା କ'ଣ କହୁ, ଗରମରେ କ'ଣ କେମିତି ପିଲାକୁ ଧରି ଅଛନ୍ତି? କ'ଣ କରିବା, କ'ଣ କରିବା କୁହ, ତମେ ତ ଏମିତି ପରିଶ୍ରମ କରିଦେଇଛି ନା, ଯେମିତି ନକଲେ ପଇସା ଆକାଉଣ୍ଟକୁ ଢୁକିଗଲେ। ହଁ, ବାହାରେ ଏମିତି ଏମିତି ଯେ ଛିଡ଼ା ହେଇଛନ୍ତି, କ'ଣ କହିବେ ସେ ବାବଦରେ? କ'ଣ କହିବି, ଇଏ ଯେ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯଦି ବ୍ୟାଙ୍କର ଡିବିଟି ନକଲେ ଆକାଉଣ୍ଟକୁ ପଇସା ଦେଇଛନ୍ତି। ଏଇଟା ଯଦି ଭଲ ସିଷ୍ଟମ ଯଦି କରିଥିଲେ ଆଜି ଲୋକମାନେ ଏମିତି ହଇରାଣ ହେଇନଥାନ୍ତି। ନା, ବାହାରେ ଆଉ କ'ଣ ସମସ୍ୟା ରହିଛି? ଯାହାକି ଆପଣଙ୍କର ବହୁତ ଗରମ ଅଛି, 37-40 ଡିଗ୍ରୀ ପାଖାପାଖି ହେଇଯାଉଛି, ଭିତରେ ଗରମ ପଟରୀ ଭିତରେ ଇଏ ଲୋକମାନେ ଅଛନ୍ତି, ଗରମଟା କେତେ ଦିନ ହେବ? ତେଣୁ ପଙ୍ଖାର କିଛି ବ୍ୟବସ୍ଥା ନାହିଁ, କାହିଁ କିଛି ତ ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା ନାହିଁ, ତେଣୁ ପାଣି ପିଇବା କେମିତି ବ୍ୟବସ୍ଥା ବି କରୁନାହାନ୍ତି। କେୱାଇସି ବନ୍ଦ ହେଇଯାଇଛି, ବ୍ୟାଙ୍କ ଏବେ କ'ଣ କହୁଛି, ବ୍ୟାଙ୍କ ଏବେ କ'ଣ କହୁଛି? ବାଲେଶ୍ୱର ଜିଲ୍ଲା ଭୋଗ୍ରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।